ବିଷମକଟକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଆମ୍ବୁଲାନ୍ସ ସେବା ଠପ୍, ଆମ୍ବୁଲାନ୍ସ ସେବା ବନ୍ଦ। ନିରବ ଦ୍ରଷ୍ଟା ସାଜିଛି ସଂସ୍ଥା ଲୋକ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗରିବ, ଅପହଞ୍ଚ ଆଦିବାସୀ ଅଞ୍ଚଳ ଭାବେ ପରିଚିତ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ସଦର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୀର୍ଘ ବର୍ଷ ହେଲା ସେବା ଦେଇ ଆସୁଛି 108 ଆମ୍ବୁଲାନ୍ସ ସଂସ୍ଥା। ଦୀର୍ଘ 15 ଦିନ କାଳ ହେଲା ଯାନ୍ତ୍ରିକ ତ୍ରୁଟିରୁ ଅଚଳ ହୋଇ ପଡ଼ିଛି ସେବା, ଯାହାଫଳରେ ଗରିବ ଶ୍ରେଣୀ ଲୋକେ ବେସରକାରୀ ଆମ୍ବୁଲାନ୍ସରେ ଯିବା ଆସିବା କରି ଖର୍ଚ୍ଚାନ୍ତ ହେଉଛନ୍ତି ଲୋକେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଚାଟିକଣା, ଭାତପୁର, କୁର୍ଲି, ହଜାରଡାଙ୍ଗ, ରାସକୋଲା, ସାହାଡ଼ା, ଡୁକୁମୁ, ଝିଗିଡ଼ି, ତୁଆପାଡ଼ି, ପାଇକ, ଡାକୁଗୁଡ଼ା, ଡାଳିଆ, କୁଜି ପଞ୍ଚାୟତ ଲୋକେ ନିର୍ଭର କରନ୍ତି। ଜରୁରୀକାଳୀନ ପରିସ୍ଥିତିରେ ପଡ଼ି 108କୁ ଡାଏଲ୍ କରି ଆମ୍ବୁଲାନ୍ସ ମଗାଯାଏ, ତାହେଲେ ପଡ଼ୋଶୀ ବ୍ଲକ ମୁନିଗୁଡ଼ା, ଚନ୍ଦ୍ରପୁର, କୋଲନରା, ରାମନାଗୁଡ଼ା, ସ୍ଥାନୀୟ ବ୍ଲକ ତୁର୍କୀ ଆମ୍ବୁଲାନ୍ସ ଉପରେ ନିର୍ଭର କରିବାକୁ ପଡ଼େ। ବିଳମ୍ବରେ ପହଞ୍ଚିବା ହେତୁ ରୋଗୀର ଜୀବନ ପ୍ରତି ବିପଦ ରହୁଛି। ଆମ୍ବୁଲାନ୍ସଟିର କମ୍ପାନୀ ଗ୍ୟାରେଣ୍ଟି ପିରିୟଡ଼ ରହୁଥିବାରୁ କମ୍ପାନୀ ଗ୍ୟାରେଜ ଉପରେ ନିର୍ଭର କରିବାକୁ ପଡ଼ୁଛି ବୋଲି କ୍ଲଷ୍ଟରର ଲିଡର ରଜତ ନାରାୟଣ ମିଶ୍ର କହିଛନ୍ତି। ଆମ୍ବୁଲାନ୍ସଟି କେବେ ମରାମତି ହୋଇ ଲୋକଙ୍କ ସେବାରେ ଲାଗିବ, ତାହା ବାକି ରହିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କୋରାପୁଟ ସମାଚାର ଓଡ଼ିଶା।